ଆରେ ପିଲାମାନେ, ତମେମାନେ ଘରେ ଥିବ। ମୁଁ ମାମୁଁ ଘରକୁ ଯାଉଛି। ଏକା ଏକା କୁଆଡ଼େ ଯିବନି। ମଖା, ତୁ ମଖି ନାନୀ ପାଖରେ ରହିବୁ। ଚଗଲା ହବୁନି। ମଖି, ତୁ ମଖାକୁ ଦେଖୁଥିବୁ, ସେ ଯେମିତି କୁଆଡ଼େ ନ ଯାଏ। ପାଖରେ ବଣ ଜଙ୍ଗଲ ଅଛି। ହୁସିଆର ହୋଇ ରହିବ, ନହେଲେ ବାଘ ଭାଲୁ ଖାଇଯିବେ। ହଉ ବୋଉ, ତୁ ମାମୁଁ ଘରକୁ ଯା, ଆମେ କୁଆଡ଼େ ଯିବୁନି। ଏଇ କଥାକୁ ଘର ପଛପଟରେ ଗୋଟେ ଭାଲୁ ଛକିକି ଶୁଣୁଥାଏ। ଦିନ ଯାଇ ସନ୍ଧ୍ୟା ହେଲା। ସେଉଠୁ ସେ ଭାଲୁ ଗୋଟେ ଛିଣ୍ଡା ଲେଙ୍କଡ଼ା କନା ପିନ୍ଧି ଆସି କବାଟ ଠକ ଠକ କରି ଡାକିଲା। ମଖା, ମଖି, କବାଟ ଖୋଲ, ମୁଁ ତୁମ ବୋଉ ଡାକୁଛି। କିଏ? ବୋଉ? ହଁ, ବୋଉ, ଶୀଘ୍ର କବାଟ ଖୋଲ। ମଖି କବାଟ ଖୋଲିଲା। ବୋଉ, ଭିତରକୁ ଆସେ। ମଖି, ତୁ ଝଟି ବିଛଣା ପାରେ, ମୁଁ ଶୋଇବି। ତୋର କ'ଣ ହୋଇଛି ବୋଉ? ମାମୁଁ ଘରୁ ଏତେ ଶୀଘ୍ର ଚାଲି ଆସିଲୁ? ମୋତେ ଜ୍ୱର ହୋଇଛି, ଜଲ୍ଦି ବତୀ ଲିଭାଅ। ବୋଉ, ତୋ ଗୋଡ଼ ଘଷି ମୁଡ଼ି ଦେବି? ହଁ, ଟିକେ ଘଷି ଦେ। ଆରେ ଏ କ'ଣ? ବୋଉର ଗୋଡ଼ କ'ଣ ବାଳୁଆ ବାଳୁଆ ଲାଗୁଛି? ଆରେ ଇଏ ତ ଭାଲୁ। ମଖାରେ ଶୁଣିଲୁ? କ'ଣ ହେଲା ନାନୀ? ମଖା, ତୁ ଜାଣିଛୁ, ଇଏ ଆମ ବୋଉ ନୁହେଁ। ଆମ ବୋଉ ନୁହେଁ ଆଉ ପୁଣି କିଏ? ଆମ ବୋଉ ବିଷୟରେ ଭାଲୁ ଆସିଛି। ଭାଲୁ? ହଁ ରେ, ଧୀରେ କୁହ। ମଖି ନାନୀ, ଏବେ ଆମେ କ'ଣ କରିବା? ତୁ ମିଛରେ ବୋଉକୁ ଡାକି କହିବୁ, ମୋତେ ଝାଡ଼ା ଲାଗିଲାଣି। ବୋଉ, ମୋତେ ଝାଡ଼ା ଲାଗିଲାଣି, ଜଲ୍ଦି ଆସେ ବାହାରକୁ ଟିକେ। ତୁ ମଖି ନାନୀକୁ ଡାକି ନେଇଯା। ତାପରେ ମଖାମଖି ଦୁହେଁ ବାହାରକୁ ପଳେଇ ଆସିଲେ। ପଳେଇ ଆସି ବାହାର ପଟୁ କବାଟ ଦେଇଦେଲେ। ମଖା, ମଖି, କୁଆଡ଼େ ଗଲ? ଶୀଘ୍ର ଆସ। ଆରେ, ବାହାର ପଟୁ କବାଟ ଦେଇ ଦେଇଛନ୍ତି ନା କ'ଣ? ଲୋ ମଖି, ମୋ ବାଳୁଆ ଗୋଡ଼କୁ ଦେଖି ଗଲୁ ମୋ ପାଲରୁ ଖସି। ତତେ ଖାଇଥାନ୍ତି ବସି। ଲୋ ମଖି।